ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ପରେ ଆଜି ମଧ୍ୟ ଆମେ ଈଶ୍ୱରଙ୍କର ବାକ୍ୟ, ଯାହା ହୋସେଅ ପୁସ୍ତକ 7:1-16 ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଅପରାଧ ଯାହା ଲୁଚାଇ ନ ପାରେ। ଆସନ୍ତୁ ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ସହିତ ଆମମାନେ ପାଠ କରୁ। ଏଠାରେ ଏହିପରି ଲେଖା ଅଛି, ଆମେ ଯେତେବେଳେ ଇସ୍ରାଏଲକୁ ସୁସ୍ଥ କରିବାକୁ ଇଚ୍ଛା କରୁ, ସେତେବେଳେ ଇଫ୍ରାଇମର ଅଧର୍ମ ଓ ସମରିଆର ଦୁଷ୍ଟତା ପ୍ରକାଶିତ ହୁଏ, କାରଣ ସେମାନେ ଅସତ୍ୟତାର ବ୍ୟବହାର କରନ୍ତି ଓ ଚୋର ଭିତରେ ପ୍ରବେଶ କରେ, ଆଉ ଡକାୟତ ଦଳ ବାହାରେ ଲୁଟ କରନ୍ତି। ପୁଣି ଆମ୍ଭେ ଯେ ସେମାନଙ୍କର ସମସ୍ତ ଦୁଷ୍ଟତା ସ୍ମରଣ କରୁ, ଏହା ସେମାନେ ଆପଣମାନଙ୍କ ଅନ୍ତଃକରଣରେ ବିବେଚନା କରନ୍ତି ନାହିଁ। ଏବେ ସେମାନଙ୍କର ନିଜର କାର୍ଯ୍ୟ ସବୁ ସେମାନଙ୍କୁ ବେଷ୍ଟନ କରିଅଛି, ସେସବୁ ଆମ୍ଭ ସମ୍ମୁଖରେ ଅଛି। ସେମାନେ ଆପଣମାନଙ୍କର ଦୁଷ୍ଟତା ଦ୍ୱାରା ରାଜାକୁ ଓ ଆପଣମାନଙ୍କ ମିଥ୍ୟା ଦ୍ୱାରା ଅଧିପତିମାନଙ୍କୁ ଆନନ୍ଦିତ କରାନ୍ତି। ସେ ସମସ୍ତେ ପାରଦାରିକ, ସେମାନେ ରୁଟି ପ୍ରସ୍ତୁତକାରୀ ଦ୍ୱାରା ଉତ୍ତପ୍ତ ତୁନ୍ଦୁର ସ୍ୱରୂପ, ମଇଦା ଦଳିବା ସମୟଠାରୁ ତହିଁର ତାଡ଼ି ମିସ୍ତ୍ରିତ ନ ହେବା ପର୍ଯ୍ୟନ୍ତ ସେ ଅଗ୍ନି ଉହ୍ଲାଇବାରୁ ନିବୃତ ହୁଏ। ଆମମାନଙ୍କର ରାଜାଙ୍କ ଦିନରେ ଅଧିପତିମାନେ ଦ୍ରାକ୍ଷାରସର ଉତ୍ତାପରେ ଆପଣମାନଙ୍କୁ ପୀଡ଼ିତ କଲେ, ସେ ନିନ୍ଦକମାନଙ୍କ ସଙ୍ଗେ ଆପଣା ହସ୍ତ ବଢ଼ାଇଲା, କାରଣ ସେମାନେ ଛକି ବସି ଆପଣା ଆପଣା ଅନ୍ତଃକରଣ ତୁନ୍ଦୁର ପରି ପ୍ରସ୍ତୁତ କରିଅଛନ୍ତି। ସେମାନଙ୍କ ରୁଟି ପ୍ରସ୍ତୁତକାରୀ ରାତ୍ରି ଯାକ ନିଦ୍ରିତ ହୁଏ, ପ୍ରାତଃ କାଳରେ ତାହା ପ୍ରଜ୍ୱଳିତ ଅଗ୍ନି ପରି ଜ୍ୱଳେଇ, ସେ ସମସ୍ତେ ତୁନ୍ଦୁର ପରି ଉତ୍ତପ୍ତ ଅଟନ୍ତି ଓ ଆପଣମାନଙ୍କର ବିଚାର କର୍ତ୍ତୃଗଣକୁ ଗ୍ରାସ କରନ୍ତି। ସେମାନଙ୍କର ସବୁ ରାଜାମାନେ ପତିତ ହୋଇଅଛନ୍ତି, ସେମାନଙ୍କ ମଧ୍ୟରେ କେହି ଆମ୍ବ ନିକଟରେ ପ୍ରାର୍ଥନା କରନ୍ତି ନାହିଁ। ଇବ୍ରାହିମ ଗୋଷ୍ଠୀଗଣ ମଧ୍ୟରେ ଆପେ ମିଶ୍ରିତ ହୋଇ ଇବ୍ରାହିମ ଲେଉଟା ନହିବା ପିଷ୍ଠକ ତୁଲ୍ୟ, ବିଦେଶୀମାନେ ତାହାର ବଳ ଗ୍ରାସ କରିଅଛନ୍ତି ଆଉ ସେ ତାହା ଜାଣେ ନାହିଁ। ହଁ, ତାହାର ମସ୍ତକରେ ଏଠାରେ ସେଠାରେ ପୋକ କେଶ ଅଛି, ମାତ୍ର ସେ ତାହା ଜାଣେ ନାହିଁ। ପୁଣି ଇସ୍ରାଏଲର ଦର୍ପ ତାହାର ସାକ୍ଷାତରେ ସାକ୍ଷୀ ଦିଏ, ତଥାପି ସେମାନେ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ନିକଟକୁ ଫେରିନାହାନ୍ତି। କିଏ ବା ଏସବୁ ଘଟିଲେ ହେଁ ସେମାନେ ତାହାଙ୍କର ଅନ୍ୱେଷଣ କରିନାହାନ୍ତି। ପୁଣି ଇଫ୍ରାଇମ ଅବଧ କପତର ତୁଲ୍ୟ ବୁଦ୍ଧିହୀନ, ସେମାନେ ମିଶରକୁ ନିବେଦନ କରନ୍ତି, ସେମାନେ ଅସୁରକୁ ଯାଆନ୍ତି। ଯେତେବେଳେ ସେମାନେ ଯିବେ, ସେତେବେଳେ ଆମ୍ଭେ ସେମାନଙ୍କ ଉପରେ ଆପଣା ଜାଲ ପ୍ରସାର କରିବା, ଆମ୍ଭେ ସେମାନଙ୍କୁ ଆକାଶର ପକ୍ଷୀଗୁଣ ପରି ତଳକୁ ଆଣିବା। ସେମାନଙ୍କ ସମାଜ ଯେପରି ଶୁଣିଅଛନ୍ତି, ସେପରି ଆମେ ସେମାନଙ୍କୁ ଶାସ୍ତି ଦେବା। ସେମାନେ ସନ୍ତାପର ପାତ୍ର, କାରଣ ସେମାନେ ଆମ୍ଭ ନିକଟରୁ ବିପଦଗାମୀ ହୋଇଅଛନ୍ତି, ସେମାନଙ୍କର ସର୍ବନାଶ ଘଟିବ, କାରଣ ସେମାନେ ଆମ୍ଭ ବିରୁଦ୍ଧରେ ଅପରାଧ କରିଅଛନ୍ତି। ଆମ୍ଭେ ସେମାନଙ୍କୁ ମୁକ୍ତ କରିବାକୁ ଇଚ୍ଛା କଲେ ହେଁ ସେମାନେ ଆମ୍ଭ ବିରୁଦ୍ଧରେ ମିଥ୍ୟା କଥା କହିଅଛନ୍ତି। ପୁଣି ସେମାନେ ଅନ୍ତଃକରଣ ସହିତ ଆମ୍ଭ ନିକଟରେ କ୍ରନ୍ଦନ କରିନାହାନ୍ତି, ମାତ୍ର ସେମାନେ ଆପଣା ଶଯ୍ୟାରେ ହାହାକାର କରନ୍ତି। ସେମାନେ ଶସ୍ୟ ଓ ଦ୍ରାକ୍ଷାରସର ନିମନ୍ତେ ଆପଣାକୁ ଏକତ୍ର କରନ୍ତି, ସେମାନେ ଆମ୍ଭ ବିରୁଦ୍ଧରେ ବିଦ୍ରୋହାଚରଣ କରନ୍ତି। ଆମ୍ଭେ ସେମାନଙ୍କ ବାହୁକୁ ଶିକ୍ଷା ଦେଇ ସବଳ କଲେ ହେଁ ସେମାନେ ଆମ୍ଭ ବିରୁଦ୍ଧରେ କୁକଳ୍ପନା କରନ୍ତି। ସେମାନେ ଫେରି ଆସନ୍ତି ପ୍ରମାଣ, ମାତ୍ର ଉର୍ଦ୍ଧ୍ୱସ୍ତଙ୍କ ପ୍ରତି ନୁହେଁ, ସେମାନେ ପ୍ରବଞ୍ଚକ ଧନୁତୁଲ୍ୟ। ସେମାନଙ୍କର ଅଧିପତିମାନେ ଆପଣା ଆପଣା ଯିବାର ପ୍ରଚଣ୍ଡତା ହେତୁରୁ ଖଡ଼ଗ ଦ୍ୱାରା ପତିତ ହେବେ, ଏହା ମିଶର ଦେଶରେ ସେମାନଙ୍କ ପକ୍ଷରେ ଉପହାସର ବିଷୟ ହେବ। ପ୍ରଭୁ ପଠିତ ଶାସ୍ତ୍ରାଂଶରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ପ୍ରଭୁ ଇସ୍ରାଏଲକୁ ସୁସ୍ଥ କରିବାକୁ ଇଚ୍ଛା କଲେ ମଧ୍ୟ ଇସ୍ରାଏଲ ନିଜ ପାପରେ ପତିତ ହୋଇ ରହିଥିଲା। ନେତାମାନେ ଏବଂ ପ୍ରାଚୀନମାନେ ଅନ୍ୟ ଦେଶ ମିଶର ଏବଂ ଆସିରିଆକୁ ସନ୍ତୁଷ୍ଟ କରିବାରେ ନିବୃତ ରହିଲେ ଏବଂ ନିଜ ନିଜ ଭିତରେ କଳହ କଲେ, କିଏ ରାଜା ହେବେ? ସେମାନେ ନିଜ ଯାଜକୀୟ ଦେଶର ପରିଚୟ ହରାଇ ନିଜ ନିଜର ବିନାଶ ଘଟାଇଲେ, ଦରକାର ସମୟରେ ଈଶ୍ୱରଙ୍କର ଇଚ୍ଛା ଲଢ଼ିଲେ ନାହିଁ, ସେମାନେ ତାହାଙ୍କର ଦୁର୍ଦ୍ଦଶା ସମୟରେ ଡାକ ପକାଇଲେ ନାହିଁ, କିନ୍ତୁ ତାହା ଅର୍ଥହୀନ। ସେମାନେ କିଡ଼ାନୀୟମାନଙ୍କର ରୀତିନୀତି ଅନୁସରଣ କଲେ ଏବଂ ପ୍ରାର୍ଥନା ସମୟରେ ନିଜ ଶରୀରକୁ କ୍ଷୟ ପହଞ୍ଚାଇଲେ, ଯାହା ଈଶ୍ୱରଙ୍କୁ ଅବମାନନା କରେ, ଯାହା ମାନେ ଏକ ପଦରୁ 16 ପଦ ମଧ୍ୟରେ ଆମମାନେ ଦେଖିପାରୁଛୁ।
ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ତାହା ସୁମର୍ପିଆମାନେ ଦେଖିବା। 12-16 ପଦ ଅନୁସାରେ ଈଶ୍ୱର ଇସ୍ରାଏଲ ପାଇଁ ଏକ ବିଚାର ଫାନ୍ଦ ତିଆରି କଲେ, କିନ୍ତୁ ଇସ୍ରାଏଲ ଫେରି ଆସିବାର ସମସ୍ତ ସୁଯୋଗକୁ ଗ୍ରହଣ କଲା ନାହିଁ। ସେମାନେ ନିଜ ନିଜର ବିଚାର କରି ମିଥ୍ୟାରେ ଏବଂ ବିଦ୍ରାହାଚରଣ କରି ଚାଲିଲେ ଏବଂ ବିନଷ୍ଟ ହେଲେ ଓ ଈଶ୍ୱରଙ୍କୁ ପରିତ୍ୟାଗ କଲେ। ଯଦି ଆମେ ଈଶ୍ୱରଙ୍କୁ ପରିତ୍ୟାଗ କରୁ ତେବେ ଈଶ୍ୱର ଇଚ୍ଛା କଲେ ମଧ୍ୟ ସାହାଯ୍ୟ ଆମକୁ କରିପାରିବେ ନାହିଁ। ଆସନ୍ତୁ ଆମମାନେ ପିତାଙ୍କ ନିକଟକୁ ଫେରୁ ଏବଂ ତାଙ୍କ ବାହ୍ୟ ଛାୟା ତଳେ ଆଶ୍ରୟ ନେବା ନିମନ୍ତେ ନିଜ ନିଜକୁ ଆମମାନେ ସମର୍ପଣ କରୁ। ପଠିତ ଶାସ୍ତ୍ରାଂଶରେ ଈଶ୍ୱରମାନଙ୍କୁ କ'ଣ ଶିଖାନ୍ତି ତାହା ସୁ ଆମମାନେ ଶିଖୁ। ପ୍ରିୟ ଆମମାନେ ଆପଣ ଆପଣ ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 3-7 ଅନୁସାରେ ଇସ୍ରାଏଲ ଈଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହେବା ପରେ ଜଣେ ଅନ୍ୟ ଜଣଙ୍କର ପଦବୀକୁ ଅଧିକାର କରିବାକୁ ଚେଷ୍ଟା କଲେ ଏବଂ କ୍ରୋଧକୁ ଉତ୍ତ୍ୟକ୍ତ କଲେ। ସେମାନେ ଅତ୍ୟନ୍ତ ବିନାଶ ଅବସ୍ଥାରେ ଗତି କରୁଥିଲେ, ଯାହା ଜଳନ୍ତା ଅଗ୍ନି ପରି। ପରିବାର କିମ୍ବା ବ୍ୟକ୍ତିଗତ ଭାବେ କେହି ମଧ୍ୟ ଈଶ୍ୱରଙ୍କୁ ରାଜା ବୋଲି ଗ୍ରହଣ କଲେ ନାହିଁ। ଏପରି ସମାଜରେ କେହି ମଧ୍ୟ ଉନ୍ନତି କରିପାରିବେ ନାହିଁ ଏବଂ ବନ୍ଧୁତ୍ୱ ମଧ୍ୟ ରହିପାରିବ ନାହିଁ। ଏଣୁ ଆମମାନେ ନିଜ ନିଜକୁ ସଚେତନ କରୁ ଓ ଈଶ୍ୱରଙ୍କର ବାକ୍ୟ ପ୍ରତି ଆମମାନେ ଧ୍ୟାନ ଦେଉ, ତାଙ୍କର ବାକ୍ୟର ରବରେ ଆମମାନେ ଅନୁସରଣ କରୁ। ଆଜିର ଚିନ୍ତାରେ ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ଯେପରି ଆମମାନଙ୍କର ଜୀବନରେ ଆମମାନଙ୍କର ଭୁଲକୁ ଆମମାନେ ଜାଣିପାରିବୁ ଆଉ ନିଜକୁ ଅନୁତାପ କରୁ କରୁ ତୁମର ସେ ସତ୍ୟ ମାର୍ଗରେ ସତ୍ୟ ବାକ୍ୟର ଅନୁସରଣ କରି ତୁମ ପଛରେ ଆମମାନେ ଅନୁଗମନ କରିପାରିବୁ। ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।